ଯଦି ଆପଣ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ବା ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ଏମିତି ଏକ ବଶୀକରଣ ଟୋଟକା ନେଇ ଆସିଛି, ଯେଉଁ ଟୋଟକାକୁ ଆପଣ ଯଦି ମୋ କହିବା ଅନୁଯାୟୀ କେବଳ ଥରୁଟିଏ କରିଦେବେ, ତାହେଲେ ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣ କୌଣସି ବି ଝିଅକୁ ଆପଣ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ପଟେଇ ପାରିବେ ବା ନିଜ ପ୍ରେମରେ ପାଗେଳି ବା ଦିବାନୀ କରିପାରିବେ। କେବଳ ମୋ କହିବା ଅନୁଯାୟୀ ଯଦି ଆପଣ ଥରୁଟିଏ ଏଇ ଉପାୟ କରିଦେଉଛନ୍ତି, ସେ ଝିଅ ଆପଣଙ୍କ ପଛରେ କୁକୁର ଭଳି ପଡ଼ିବ। ଆପଣଙ୍କ ପଛରେ ଏମିତି ସେ ଦିବାନୀ ହେଇଯିବ ଯେ ଆପଣଙ୍କ ସହ କଥା ନ ହୋଇ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା କେବଳ ଆପଣଙ୍କ କଥା ଭାବିବ, ଆପଣଙ୍କ ସହ କଥା ହେବା ପାଇଁ ସେ ପୁରା ତତ୍ପର ହେବ ବା ଆପଣଙ୍କ ସହ ଦେଖା କରିବା ପାଇଁ ସେ ମରିବ। ତାହେଲେ କେବଳ ଏଇ ଗୋଟିଏ ଉପାୟ କରିବାର 24 ଘଣ୍ଟା ଭିତରେ ଦେଖିବେ କିପରି ଚମତ୍କାର ହେବ। ଯେଉଁ ଝିଅ ଆପଣଙ୍କୁ ମୁହଁ ଉଠେଇ ଚାହୁଁନଥିଲା, ଆପଣଙ୍କୁ ଦେଖା ବି କରୁନଥିଲା, ଆପଣଙ୍କୁ ଭଲ ପାଉନଥିଲା, ସିଏ ନିଜେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ସେ ନିଜେ ଆପଣଙ୍କୁ ତା ଘରକୁ ଡାକିବ। କେବଳ ଆପଣ ମଙ୍ଗଳବାର ଦିନ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ମଙ୍ଗଳବାର ଦିନ ରାତିରେ ଶୋଇଲା ବେଳେ କେବଳ ଏଇ ଗୋଟିଏ ଉପାୟ କରିଦେବେ। ଦେଖନ୍ତୁ, ମୁଁ ଏବେ ବତେଇବି ଆପଣ କିପରି ଏଇ ଉପାୟଟି କରିବେ। ମନେ ରଖନ୍ତୁ, ଆପଣ କେବଳ ମଙ୍ଗଳବାର ଦିନ ଏଇ ଉପାୟ କରିବେ ଏବଂ ମଙ୍ଗଳବାର ଦିନ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ରାତିରେ ଶୋଇବା ପୂର୍ବରୁ ଏଇ ଉପାୟଟି କରି ଶୋଇପଡ଼ିବେ। ତାପରେ ଦେଖିବେ 24 ଘଣ୍ଟା ଭିତରେ କିପରି ଚମତ୍କାର ହେବ। ପ୍ରଥମେ ଆପଣ କ'ଣ କରିବେ? ଏଇଭଳି ଗୋଟେ ସାଧା କାଗଜ ନେବେ ଏବଂ ଗୋଟେ ନାଲି ପେନ୍ ନେବେ ଏବଂ ସାଧା କାଗଜ ନାଲି ପେନ୍ ନେଇ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଝିଅକୁ ଆପଣ ବସର କରିବାକୁ ଚାହୁଁଛନ୍ତି ବା ନିଜ ପ୍ରେମରେ ପଟେଇବାକୁ ଚାହୁଁଛନ୍ତି, ସେ ଝିଅର ନାଁକୁ ଆପଣ ପ୍ରଥମ କ'ଣ କରିବେ? ଏଇ କାଗଜର ଉପରେ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ମନୀଷା। ଆପଣ ଏଇଭଳି କ'ଣ କରିବେ? ପ୍ରଥମେ ଝିଅର ନାଁକୁ କାଗଜ ଉପରେ ଲେଖିଦେବେ। ଝିଅର ନାଁକୁ ଆପଣ କାଗଜ ଉପରେ ଲେଖି ସାରିଲା ପରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ର ବର୍ତ୍ତମାନ ବତେଇବି। ସେଇ ମନ୍ତ୍ରକୁ ଆପଣ କ'ଣ କରିବେ? ଏଇ କାଗଜର ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ବର୍ତ୍ତମାନ ମୁଁ ବତାଉଛି। ଓଁ ମାମ୍ ଭଗବତେ ଫଟ୍ ଆମୁକଂ ବଶଂ କୁରୁ। ଦେଖନ୍ତୁ, ଆପଣ କ'ଣ କରିବେ? କାଗଜରେ ଏଇ ମନ୍ତ୍ରଟି ଲେଖିଦେବେ, ଓଁ ମାମ୍ ଭଗବତେ ଫଟ୍ ଆମୁକଂ ବଶଂ କୁରୁ। ଏଇ ମନ୍ତ୍ରଟି ଆପଣ କାଗଜରେ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ନିଜ ଡାହାଣ ହାତକୁ ନିଜ ନାଭି ଉପରେ ରଖି ବା ନିଜ ଲାହି, ଯେଉଁଟା ଲାହି ଉପରେ ଆପଣ ନିଜ ଡାହାଣ ହାତକୁ ରଖି ବାଁ ହାତରେ ଏଇଭଳି ମନ୍ତ୍ର ଧରିବେ ଏବଂ ମନ୍ତ୍ର ଧରି ଆପଣ କ'ଣ କରିବେ? ଏଇ କାଗଜକୁ ଧରି ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏଇ ଯେଉଁ ମନ୍ତ୍ର ବତେଇଛି, ଏଇ ମନ୍ତ୍ରଟାକୁ ଏମିତି କାଗଜରେ ଧରିବେ ଏବଂ କାଗଜରେ ଧରି ଏ ଯେଉଁ ମନ୍ତ୍ର ବତେଇ, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ। ଏବଂ ମନ୍ତ୍ର 21 ଥର ଉଚ୍ଚାରଣ କଲାବେଳେ ଆପଣ କ'ଣ କରିବେ? ଡାହାଣ ହାତକୁ ଆପଣ ନିଜ ନାଭି ଉପରେ ରଖିଥିବେ ଓ ନାଭି ଉପରେ ହାତ ରଖି ଆପଣ କ'ଣ କରିବେ? ମନ୍ତ୍ର 21 ଥର ଉଚ୍ଚାରଣ କରିବେ। 21 ଥର ମନ୍ତ୍ର ଉଚ୍ଚାରଣ କରିସାରି ଆପଣ ନାଭି ଉପରୁ ହାତ କାଢ଼ିଦେବେ। ହାତ କାଢ଼ିଦେଇ ଆପଣ କ'ଣ କରିବେ? ଏଇ ଯେଉଁ ଝିଅର ନାଁ ଲେଖା ହେଇଛି, ଏଇ ଝିଅ ନାଁ ଉପରେ ଆପଣ କ'ଣ କରିବେ? 3 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ମନ୍ତ୍ରକୁ ଆପଣ କ'ଣ କରିବେ? 21 ଥର ପଢ଼ିବେ। 21 ଥର ମନ୍ତ୍ର ଉଚ୍ଚାରଣ କରିସାରି ହାତକୁ ନାଭି ଉପରୁ କାଢ଼ିଦେବେ। କାଢ଼ିଦେଇ ଏଇ ଝିଅର ନାଁ ଉପରେ ଆପଣ 3 ଥର ଫୁଙ୍କ ମାରିଦେବେ ଏବଂ 3 ଥର ଫୁଙ୍କ ମାରି ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ କାଗଜଟି ରହିଲା, ଏଇ କାଗଜଟିକୁ ଆପଣ କ'ଣ କରିବେ? ଆପଣ ଘର ପାଖରେ ଯେଉଁଠି ନଈ ବା ନାଳ ଅଛି, ଯେଉଁଠି ପାଣିଟା ଚାଲୁଛି ବା ଭାସିବା ପାଣି, ସେଇ ନଈ ପାଣିରେ କ'ଣ କରିବେ? ଏଇ କାଗଜଟିକୁ ନେଇ ଭସେଇ ଦେବେ। କାଗଜକୁ ଚିରିବନି ଏଇ ଗୋଟା କାଗଜ। ଏଇ ଗୋଟା କାଗଜକୁ ଆପଣ କ'ଣ କରିବେ? ନଈ ବା ନାଳରେ ଭସେଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଦେଖିବେ, ଏତିକି ଉପାୟ କରିବାର ମାତ୍ର 24 ଘଣ୍ଟା ଭିତରେ ସେ ଝିଅ ନିଜେ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଘରକୁ ଡାକିବ। କେବଳ ଏତିକି ଉପାୟ କରିଦେଲେ 24 ଘଣ୍ଟା ଭିତରେ ଆପଣ ଦେଖିବେ ଚମତ୍କାର ହେବ। ଯେଉଁ ଝିଅ ଆପଣଙ୍କ ସହ କଥା ନ ହେଉଥିଲା, ହେଉନଥିଲା, ସେ ନିଜେ ଆପଣଙ୍କ ସହ କଥା ହେବା ପାଇଁ ପୁରା ମରିବ। ଆପଣଙ୍କୁ ଛାଡ଼ି ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଧନ୍ୟବାଦ।